ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା, ଯାହାକି 29 ଜୁନ ସୋମବାର ଦିନ ପଡ଼ିବା ପାଇଁ ଯାଉଛି। ତେବେ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କ ମୁଖ୍ୟ ଦ୍ୱାରର ସାମ୍ନାରେ ଏହି ଗୋଟିଏ କାମକୁ ନିଶ୍ଚିତ ଭାବରେ କରିଦିଅନ୍ତୁ। ଯଦି ଆପଣମାନେ ବହୁତ ବଡ଼ ସମସ୍ୟାରେ ଫସି ଯାଇଛନ୍ତି କିମ୍ବା ଋଣ କରଜର ସାମ୍ନା କରୁଛନ୍ତି, ନଚେତ୍ ଆପଣଙ୍କ ଘରକୁ ଧନ ଆସିବାର ମାର୍ଗ ବନ୍ଦ ହୋଇଯାଇଛି, ତେବେ ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଶୁଭାଶୁଭ ଫଳ ଅବଶ୍ୟ ମିଳିବ ଏବଂ ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ଶୁଝିଯିବ। ତା ସହିତ ଆପଣଙ୍କ ଜୀବନରେ ଧନ ଆସିବାର ସମସ୍ତ ମାର୍ଗ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ମୁଖ୍ୟ ଦ୍ୱାରର ଏରୁଣ୍ଡି ବନ୍ଧଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଏବଂ ଏହି ମୁଖ୍ୟ ଦ୍ୱାର ବାଟେ ହିଁ ଈଶ୍ୱରଙ୍କର ଆଗମନ ଆମ ଘରକୁ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ମୁଖ୍ୟ ଦ୍ୱାରକୁ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଆସିଥାନ୍ତି ଏବଂ ଆପଣମାନେ କରୁଥିବା ପ୍ରତ୍ୟେକ ଦିନର କାର୍ଯ୍ୟକଳାପକୁ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଲକ୍ଷ୍ୟ କରିଥାନ୍ତି। ଯେଉଁମାନେ ଏହିସବୁ ଭୁଲ କରିଥାନ୍ତି, ସେମାନଙ୍କ ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଛାଡ଼ିକରି ଚାଲିଯାଆନ୍ତି। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣ ଯେଉଁଭଳି ଭାବରେ କର୍ମ କରିବେ, ଭଗବାନ ସେହି କର୍ମ ଅନୁସାରେ ଆପଣଙ୍କୁ ଫଳ ଦେବେ। ଯଦି ଆପଣମାନେ ପର ନିନ୍ଦା, ପର ଚର୍ଚ୍ଚା କିମ୍ବା ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ଭଗବାନ କେବେ ହେଲେ ବି ଆପଣଙ୍କ ଉପରେ ପ୍ରସନ୍ନ ହେବେ ନାହିଁ। ସେଥିପାଇଁ ଆପଣମାନେ କେବେ ହେଲେ ବି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ। କାହିଁକି ନା ଯିଏ ଆପଣଙ୍କ ପାଇଁ ଗାତ ଖୋଳିଥାଏ, ସେହି ଗାତରେ ସିଏ ନିଜେ ହିଁ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଏପରି ଭୁଲ କଲେ କେବେ ହେଲେ ବି ଈଶ୍ୱରଙ୍କର ଆଶୀର୍ବାଦକୁ ପାଇପାରିବେ ନାହିଁ। ଯେଉଁମାନଙ୍କ ଘରେ ଏହିସବୁ ଭୁଲ ହୋଇଥାଏ, ସେମାନେ ଯେତେ ଚେଷ୍ଟା କରିନେଲେ ମଧ୍ୟ ସେମାନଙ୍କ ଘରର ଉନ୍ନତି କେବେ ହେଲେ ବି ହୋଇପାରିନଥାଏ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ତାହାକୁ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କ ମୁଖ୍ୟ ଦ୍ୱାରରେ ଥରେ ମାତ୍ର ନିଶ୍ଚୟ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ମୁଖ୍ୟ ଦ୍ୱାରରେ ଏହି ଗୋଟିଏ କାମକୁ କରିଦେଉଛନ୍ତି, ତେବେ ଆପଣଙ୍କର ଋଣ କରଜ ଏକ ମାସ ମଧ୍ୟରେ ଶୁଝିଯିବ ଏବଂ ଆପଣଙ୍କ ନିକଟକୁ ଧନ ଆସିବାର ସମସ୍ତ ମାର୍ଗ ଖୋଲିଯିବ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଥିଲେ, ତେବେ ସେମାନଙ୍କୁ ତାଙ୍କ ମନ ମୁତାବକ ଚାକିରିଟିଏ ଅବଶ୍ୟ ପ୍ରାପ୍ତ ହୋଇପାରେ। ଯେଉଁମାନଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥିଲା, ତେବେ ସେମାନଙ୍କ ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହିତ ସକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ ଏବଂ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦ ଆପଣଙ୍କ ଘରେ ସଦାସର୍ବଦା ବର୍ଷା ହେବ। ଦର୍ଶକ ବନ୍ଧୁ, ଆପଣମାନେ ଗୋଟିଏ କଥାର ଧ୍ୟାନ ରଖିବେ, ଯେତେବେଳେ ବି ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କର ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ। କାହିଁକି ନା ଯେଉଁ ବ୍ୟକ୍ତିମାନେ ମା ଲକ୍ଷ୍ମୀଙ୍କ ସହିତ ନାରାୟଣଙ୍କୁ ମଧ୍ୟ ପ୍ରସନ୍ନ କରାଇ ଦିଅନ୍ତି, ତେବେ ସେହି ଘରର ଉନ୍ନତିକୁ କେହି ମଧ୍ୟ ରୋକିପାରିବେ ନାହିଁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କ ପରିଷ୍କାର ପରିଚ୍ଛନ୍ନ ଜାଗାଟା ହିଁ ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ଆପଣମାନେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ଘରର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ସହିତ ନିଜ ମନକୁ ମଧ୍ୟ ପବିତ୍ର ରଖନ୍ତୁ ଏବଂ ଆପଣମାନଙ୍କ ଦ୍ୱାରା ଯାହା ଯେତିକି ବି ସମ୍ଭବ ହେବ, ଆପଣମାନେ ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କୌଣସି ଗରିବ ଗୁରୁବା କିମ୍ବା ଦୁଃଖୀ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ନଚେତ୍ କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କାହା ପଛରେ ଦୌଡ଼ୁଛନ୍ତି? ଆପଣଙ୍କର ମୂଲ୍ୟବାନ ସମୟକୁ କେବଳ ଟଙ୍କା ପଛରେ ହିଁ ନଷ୍ଟ କରିଦେଉଛନ୍ତି। ଯଦି ଆପଣମାନେ ସେହି ସମୟକୁ ସଠିକ୍ ଦିଗ ଏବଂ ଈଶ୍ୱରଙ୍କର ଭକ୍ତିରେ ଲଗାଇଦେବେ, ତେବେ ଆପଣଙ୍କର ଆଗାମୀ ଭବିଷ୍ୟତ ବହୁତ ଭଲ ହୋଇଯିବ ଏବଂ ଆପଣଙ୍କର ଭାଗ୍ୟ ରାତାରାତି ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଭିଡ଼ିଓର ଆଗରେ ଯେଉଁ ସବୁ ଉପାୟକୁ କହିବା ପାଇଁ ଯାଉଛି, ତାହାକୁ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ଦିନ ଆପଣଙ୍କ ମୁଖ୍ୟ ଦ୍ୱାରରେ କରିବା ପାଇଁ ଚେଷ୍ଟା କରନ୍ତୁ। କାହିଁକି ନା ଏହି ଉପାୟଟିର ଏତେ ମାତ୍ରାରେ ଚମତ୍କାରୀ ଶକ୍ତି ରହିଛି ଯେ ଯେଉଁ ବ୍ୟକ୍ତି ଏହାର ଥରେ ମାତ୍ର ପ୍ରୟୋଗ କରିନିଏ, ତାର ଜୀବନରେ ବହୁତ ଉନ୍ନତି ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କେବଳ ମୁଖ୍ୟ ଦ୍ୱାର ସାମ୍ନାରେ ଏମିତି କ'ଣ କରିବା ଦ୍ୱାରା ଆମ ଘରର ଉନ୍ନତି ହୋଇଥାଏ ଏବଂ ଆମ ଘରକୁ ଧନଜନିତ ସମସ୍ୟା କେବେ ହେଲେ ବି ପ୍ରବେଶ କରିପାରିନଥାଏ। ତା ସହିତ କିଭଳି ଭାବରେ ଆମର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ, ସେହି ସମସ୍ତ ବିଷୟରେ ମୁଁ ଆପଣମାନଙ୍କ ଭିଡ଼ିଓର ଆଗରେ ବତାଇବା ପାଇଁ ଯାଉଛି। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୂର୍ଣ୍ଣିମାର କିଛି ନା କିଛି ମହତ୍ଵ ରହିଥାଏ। ଯେହେତୁ ଚଳିତ ବର୍ଷର ପୂର୍ଣ୍ଣିମାଟି ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା ପଡ଼ିବା ପାଇଁ ଯାଉଛି, ତେବେ ଏହି ଦିନ ଅନେକ ପ୍ରକାରର ଶୁଭ ଯୋଗର ସଂଗଠିତ ହେଉଛି। ସେଥିପାଇଁ ଯେଉଁମାନେ ଏହି ଗୋଟିଏ ଦିନରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ପ୍ରସନ୍ନ କରାଇ ଦେଉଛନ୍ତି, ତେବେ ସେମାନଙ୍କର ଧନଜନିତ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ଯେଉଁମାନେ ନିଜ ବ୍ୟାପାର ବାଣିଜ୍ୟରେ ଲାଭ କରିପାରୁନଥିଲେ କିମ୍ବା ନୂତନ ଚାକିରିଟିଏ ପାଇପାରୁନଥିଲେ କିମ୍ବା ଆପଣଙ୍କର ଧନଜନିତ ସମସ୍ୟା ଦେଖାଦେଉଥିଲା, ତେବେ ସମସ୍ତ କ୍ଷେତ୍ରରେ ଏହି ଗୋଟିଏ ଉପାୟଟି ଆପଣଙ୍କର ସାହାଯ୍ୟ କରିପାରିବ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ପରିବାର ଉପରେ ଧନର ବର୍ଷା ହେବ। ଯଦି ପୂର୍ବରୁ ଆପଣମାନଙ୍କୁ କୌଣସି କ୍ଷେତ୍ରରେ କାର୍ଯ୍ୟ କରିବା ଦ୍ୱାରା କୌଣସି ପ୍ରକାରର ଅସଫଳତାର ସାମ୍ନା କରିବା ପାଇଁ ପଡ଼ୁଥିଲା, ତେବେ ଏହି କାର୍ଯ୍ୟଟିକୁ କରିନେବା ପରେ ଆପଣମାନେ ଯେଉଁ ବି କ୍ଷେତ୍ରରେ କାର୍ଯ୍ୟ କରିବେ, ସେଥିରେ ଆପଣମାନଙ୍କୁ 100% ଶୁଭାଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଦେବସ୍ନାନ ପୂର୍ଣ୍ଣିମାଟି ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଅଧିକ ପସନ୍ଦ ହୋଇଥାଏ ଏବଂ ଏହି ଦିନ ଆପଣମାନଙ୍କ ନିମନ୍ତେ ସୁବର୍ଣ୍ଣ ସୁଯୋଗ ଅଟେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଦିନ ଯେଉଁ ବି କାର୍ଯ୍ୟଟିକୁ ଥରେ ମାତ୍ର କରିଦେବେ, ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ସେମାନଙ୍କ ଭାଗ୍ୟରେ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ତା ସହିତ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ଆଶୀର୍ବାଦକୁ ସଦାସର୍ବଦା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଦିନ ଏହି ଉପାୟଟିର ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ, କାହିଁକି ନା ଏପରି ସୁଯୋଗ ବାରମ୍ବାର ଆସିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଛି, ସେଥିରେ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ, ବରଂ ଆପଣମାନେ ଏହି ଉପାୟଟିକୁ କରିବା ମାତ୍ରେ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ ଏବଂ ଆପଣଙ୍କର ଋଣ କରଜ ଏକ ମାସ ମଧ୍ୟରେ ସୁଝିଯିବ। ଯେଉଁମାନେ ଚାକିରି କ୍ଷେତ୍ରରେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମଧ୍ୟ ମନ ମୁତାବକ ଚାକିରିଟିଏ ଅବଶ୍ୟ ପ୍ରାପ୍ତି ହୋଇଯିବ। ସେଥିପାଇଁ ଆପଣମାନେ କେବେ ହେଲେ ବି ଜ୍ୟେଷ୍ଠ ପୂର୍ଣ୍ଣିମାକୁ ଏମିତି ହିଁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କେବଳ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ମୁଖ୍ୟ ଦ୍ୱାରରେ ସେହି ଗୋଟିଏ ଜିନିଷଟିକୁ ଟାଙ୍ଗି ଦେବାର ଅଛି, ଯାହାକୁ କରିଦେବା ଦ୍ୱାରା ଆପଣଙ୍କ ପରିବାରର ଉନ୍ନତି ହେବା ସହିତ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦାସର୍ବଦା ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ମୁଖ୍ୟ ଦ୍ୱାରରେ କୌଣସି ଫଟୋ ହେଉ କିମ୍ବା ରଙ୍ଗରେ ହେଉ, ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ଗୋଟିଏ ଗୋଟିଏ ଫଟୋକୁ ଅଙ୍କନ କରିପାରିବେ। ଯଦି ବି ଆପଣମାନେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ଫଟୋଟିକୁ ଆଣି ଟଙ୍ଗାଇ ପାରିବେ, ତେବେ ଏହା ତ ଭଲ କଥା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେହି ଫଟୋଟିକୁ ପାଇପାରୁନାହାନ୍ତି, ତେବେ ଆପଣଙ୍କ ମୁଖ୍ୟ ଦ୍ୱାରର ଦୁଇ ପାର୍ଶ୍ୱରେ ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ଗୋଟିଏ ଗୋଟିଏ ଝୋଟିକୁ ଅଙ୍କନ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହାକୁ ପ୍ରତ୍ୟେକ ଦିନ କରିବେ, ତେବେ ଏହା ତ ଆହୁରି ଭଲ। କିନ୍ତୁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଯଦି ଆପଣମାନଙ୍କ ପ୍ରତ୍ୟେକ ଦିନ କରିବା ସମ୍ଭବ ହେଉନାହିଁ, ତେବେ ଆପଣମାନେ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଏହାକୁ ନିଶ୍ଚିତ ପରୀକ୍ଷା କରି ଦେଖିବେ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ନୂତନ ଘରଟିକୁ ନିର୍ମାଣ କରିବା ସମୟରେ ଏହି ଉପାୟଟିର ପାଳନ କରିଥାନ୍ତି, କାହିଁକି ନା ସେମାନେ ମଧ୍ୟ ଜାଣିଥାନ୍ତି ଶଙ୍ଖ, ଚକ୍ର ଏବଂ ଗଦା ପଦ୍ମର ଝୋଟି କିମ୍ବା ଫଟୋଟିକୁ ସେମାନଙ୍କ ଘରେ ରଖିବା ଦ୍ୱାରା ସେମାନଙ୍କ ଘରକୁ କୌଣସି ପ୍ରକାରର ଅସୁବିଧା ଆସିବ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଚିତ୍ରଟିର ଏତେ ମାତ୍ରାରେ ଚମତ୍କାରୀ ଶକ୍ତି ରହିଛି ଯେ ଯେଉଁମାନଙ୍କର ମୁଖ୍ୟ ଦ୍ୱାର ସାମ୍ନାରେ ଏହାକୁ ଅଙ୍କନ କରାଯାଇଥାଏ, ସେହି ଘରର ବହୁତ ମାତ୍ରାରେ ଉନ୍ନତି ହେବା ସହିତ ସେହି ଘରର ସଦସ୍ୟମାନେ ମଧ୍ୟ ତାଙ୍କ ଜୀବନରେ ଧନବାନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟକୁ ଯିବା ସମୟରେ ସେହି ଚିତ୍ରଟିର ଦର୍ଶନ ମଧ୍ୟ କରିଦେଉଛନ୍ତି, ତେବେ ଆପଣଙ୍କର ସେହି କାର୍ଯ୍ୟଟି ଶୁଭମଙ୍ଗଳ ହୋଇଥାଏ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ନିଜ ଭାଗ୍ୟରେ ଉନ୍ନତି ପାଇଁ ଏହି ଉପାୟଟିକୁ ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ତାଙ୍କ ଜୀବନରେ କଠିନ ପରିଶ୍ରମ କରିନେବା ପରେ ବି ସେମାନଙ୍କୁ ତାଙ୍କ ପରିଶ୍ରମର ମୂଲ୍ୟ ମିଳିପାରେ ନାହିଁ, ଯାହାଦ୍ୱାରା ସେ ନିଜେ ବହୁତ ଦୁଃଖ କଷ୍ଟରେ ନିଜ ଜୀବନଟିକୁ ଅତିବାହିତ କରିଥାନ୍ତି। ତା ସହିତ ସେମାନଙ୍କ ପରିବାରରେ ମଧ୍ୟ ଦୁଃଖ, କଷ୍ଟ ଏବଂ ଅଶାନ୍ତି ଲାଗି ରହିଥାଏ। ସେଥିପାଇଁ ଆପଣମାନେ ସବୁଠୁ ପ୍ରଥମେ ନିଜ ମନକୁ ପବିତ୍ର ରଖନ୍ତୁ ଏବଂ ଆପଣଙ୍କ ମନରେ ସକାରାତ୍ମକ ଭାବନାର ସଞ୍ଚାର କରାନ୍ତୁ, ଯାହାଦ୍ୱାରା ଆପଣମାନେ ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରଖିପାରିବେ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଭିଡ଼ିଓର ଆଗରେ ଗୋଟିଏ ବିଶେଷ ଉପାୟ ବିଷୟରେ ବତାଇବା ପାଇଁ ଯାଉଛି। ସେଥିପାଇଁ ଯେଉଁମାନେ ଏହି ଭିଡ଼ିଓଟିକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କୌଣସି ଭଗବାନଙ୍କର ମୂର୍ତ୍ତିକୁ ଆପଣଙ୍କ ଘରକୁ ଆଣିବା ପାଇଁ ଚାହୁଁଥିଲେ, କିନ୍ତୁ ସେଇ ମୂର୍ତ୍ତିକୁ ଆଣିପାରୁନଥିଲେ, ତେବେ ଜ୍ୟେଷ୍ଠ ପୂର୍ଣ୍ଣିମା ଠାରୁ ଆପଣମାନେ ସେହି ଭଗବାନଙ୍କର ମୂର୍ତ୍ତିକୁ ଆଣି ଆପଣଙ୍କ ଘରେ ସ୍ଥାପନା କରାନ୍ତୁ। ତା ସହିତ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ଘରର ଏହି ତିନୋଟି ଜାଗାରେ ତିନୋଟି ଦୀପକୁ ପ୍ରଜ୍ୱଳନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ ଉପାୟକୁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହକାରେ ପାଳନ କରିବେ, ତେବେ ଆପଣଙ୍କ ପରିବାରର ହିଁ ଉନ୍ନତି ହେବ। ସେଥିପାଇଁ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ମୁଖ୍ୟ ଦ୍ୱାର ସାମ୍ନାରେ ଗୋଟିଏ ସ୍ୱସ୍ତିକଟିକୁ ଅଙ୍କନ କରିବେ ଏବଂ ଧ୍ୟାନ ରଖିବେ, ସେହି ସ୍ୱସ୍ତିକଟିକୁ ଆପଣମାନେ ହଳଦୀ ଦ୍ୱାରା ହିଁ ପ୍ରସ୍ତୁତ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ଦେବାଦେବୀଙ୍କର ଆଗମନ ହୋଇଥାଏ। ଯଦି ବି ଆପଣଙ୍କ ଘରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ତେବେ ସେସବୁ ଦୂର ହେବା ସହିତ ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ଘରର କେଉଁ ଜାଗାରେ ଦୀପଟିକୁ ଲଗାଇବା ଦ୍ୱାରା ଆପଣଙ୍କ ଘରର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ସ୍ଥିର ବାସକୁ ଆପଣଙ୍କ ଘରେ କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ରୋଷେଇ ଘରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ, କାହିଁକି ନା ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଇଥାଏ ଏବଂ ମା ଅନ୍ନପୂର୍ଣ୍ଣା ଆପଣଙ୍କ ରୋଷେଇ ଘରେ ହିଁ ବାସ କରିଥାନ୍ତି। ସେଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆପଣଙ୍କ ରୋଷେଇ ଘରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ ଏବଂ ଦ୍ୱିତୀୟ ଦୀପଟିକୁ ଆପଣମାନେ ଆପଣଙ୍କ ଘରର ତୁଳସୀ ଚଉରା ମୂଳେ ପ୍ରଜ୍ୱଳନ କରିପାରିବେ। ଏପରି କରିବା ଦ୍ୱାରା ମା ବୃନ୍ଦାବତୀ ଆପଣଙ୍କର ପୂଜାରେ ପ୍ରସନ୍ନ ହୋଇଯିବେ। ଦର୍ଶକ ବନ୍ଧୁ, ଏହା ତ ଥିଲା ଦ୍ୱିତୀୟ ସ୍ଥାନ। ଏବେ ଆସନ୍ତୁ ଜାଣିବା ତୃତୀୟ ଜାଗା ବିଷୟରେ। ତୃତୀୟ ଜାଗାଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଠାକୁର ପୂଜା କରୁଥିବେ, ସେହି ସମୟରେ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ଅଛି, ଭଗବାନଙ୍କ ଆଗରେ ଜଣାଇ ଦେବେ। ଏହାପରେ ଗୋଟିଏ ଘିଅର ଦୀପଟିକୁ ପ୍ରଜ୍ୱଳନ କରିବେ। ଧ୍ୟାନ ରଖିବେ, ସେହି ଦୀପର ମୁଖଟିକୁ ଆପଣମାନେ ଉତ୍ତର ଦିଗକୁ ରଖି ପ୍ରଜ୍ୱଳନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତିର ଆଗମନ ହେବ, କାହିଁକି ନା ଉତ୍ତର ଦିଗରେ ଦୈବୀ ଶକ୍ତିଙ୍କର ବାସ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ସବୁ ଉପାୟ, ଯାହାକୁ ଆପଣମାନେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ କରିନେବା ଦ୍ୱାରା ଆପଣଙ୍କୁ ସେଥିରୁ 100% ଶୁଭାଶୁଭ ଫଳ ମିଳିପାରିବ। କିନ୍ତୁ ଯଦି ଆପଣମାନେ ଏହିସବୁ ଉପାୟକୁ ଅବିଶ୍ୱାସର ସହିତ କିମ୍ବା ସନ୍ଦେହର ସହିତ ପାଳନ କରିବେ, ତେବେ ଆପଣମାନେ ଯେତେ ଚେଷ୍ଟା କରିନେଲେ ମଧ୍ୟ ସେଥିରୁ ଆପଣଙ୍କୁ କୌଣସି ପ୍ରକାରର ଶୁଭ ଫଳ ମିଳିପାରିବ ନାହିଁ। ସେଥିପାଇଁ ଯେଉଁମାନେ ବି ଏହି ଉପାୟଟିକୁ ପରୀକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତିର ସହିତ ଉପାୟଟିକୁ କରିକି ଦେଖନ୍ତୁ। ଏକ ମାସ ମଧ୍ୟରେ ଆପଣମାନଙ୍କୁ ଏହାର ଚମତ୍କାରୀ ଫାଇଦା ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।